ନମସ୍କାର ଦର୍ଶକ ବନ୍ଧୁ, ଆମର ଏକ୍ସେଲ୍ ମହାନ୍ତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲକୁ ଆରମ୍ଭ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସରଳ ଓଡ଼ିଆ ଭାଷାରେ ଏକ୍ସେଲର ଜ୍ଞାନ ପ୍ରଦାନ କରିବା। ଏକ୍ସେଲ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ କମ୍ପ୍ୟୁଟର କ'ଣ। ପ୍ରଥମେ କମ୍ପ୍ୟୁଟରକୁ ଗଣନା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ କମ୍ପ୍ୟୁଟରକୁ ବାଣିଜ୍ୟ କ୍ଷେତ୍ରରେ, ମହାକାଶ ବିଜ୍ଞାନରେ, ଡାକ୍ତରଖାନାରେ ଏବଂ ଶିକ୍ଷା ଆଦି କ୍ଷେତ୍ରରେ ସବୁ ସ୍ଥାନରେ ବ୍ୟବହାର କରାଯାଉଛି। ଏହାକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ହାର୍ଡ଼ୱେର୍ ଆଉ ଦ୍ୱିତୀୟ ସଫ୍ଟୱେର୍। ହାର୍ଡ଼ୱେର୍ ସାଧାରଣତଃ CPU, keyboard, mouse, ମନିଟରକୁ କୁହାଯାଇଥାଏ ଏବଂ ସଫ୍ଟୱେର୍ ମଧ୍ୟ ଦୁଇ ପ୍ରକାର ହୋଇଥାଏ: operating system, application software. Operating system user ଓ କମ୍ପ୍ୟୁଟର ଭିତରେ ସମ୍ପର୍କ ସ୍ଥାପନ କରିବାର ଏକ ମାଧ୍ୟମ। Windows, Mac OS, Linux, Android, iOS operating ସିଷ୍ଟମର ଏକ ଉଦାହରଣ। ମାଇକ୍ରୋସଫ୍ଟ ଅଫିସ୍, ଭିଏଲସି ମିଡ଼ିଆ ପ୍ଲେୟର, ସ୍ପଟିଫାଏ, ହ୍ୱାଟ୍ସଆପ୍କୁ ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଇଥାଏ ଏବଂ ଏକାକୀ ମାଇକ୍ରୋସଫ୍ଟ ଅଫିସରେ ward, Excel, power point, outlook, one note ଭଳି ବହୁତ ସାରା ସଫ୍ଟୱେର୍ ରହିଥାଏ। ସେଥିମଧ୍ୟରୁ ମାଇକ୍ରୋସଫ୍ଟ ଏକ୍ସେଲ୍ ଅନ୍ୟତମ। ତେବେ ଆମେ ଏକ୍ସେଲ୍ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ବେସିକ୍ ନଲେଜ୍ ନେବା। ଆଶା କରେ କି ଏହି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଉପକାରୀ ହେବ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।